ଯାଜପୁର ବ୍ଲକର ସିମିଳିଆ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ହୋଇଯାଇଛି। ଯାଜପୁର ବିଧାୟକ ପ୍ରତିନିଧି ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ସରପଞ୍ଚ ତଥା ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳଙ୍କ ଉଦ୍ୟମ ଓ ସ୍ଥାନୀୟ ବିଧାୟକ ପ୍ରଣପ୍ରକାଶ ଦାସଙ୍କ ପ୍ରେରଣାକ୍ରମେ ସିମିଳିଆ ପରି ବନ୍ୟା ପ୍ରଭାବିତ ଅଞ୍ଚଳରେ ବର୍ତ୍ତମାନ ବିକାଶ ପାଦ ଥାପିଛି। ତେବେ ପଞ୍ଚାୟତର କାର୍ଯ୍ୟାଳୟ ନିକଟରେ ମିନି ବ୍ୟାଙ୍କ, ଗ୍ରାମ ଉଦ୍ୟାନ, ମିଶନ ଶକ୍ତି ଗୃହ, ଅଶୋକ କଲ୍ୟାଣ ମଣ୍ଡପ ଆଦି ପାଞ୍ଚଟି ପ୍ରକଳ୍ପ ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଯାଇଛି। ପ୍ରତିଟି ଗାଁରେ ସହରର ଝଲକ ହେବାର ପରିକଳ୍ପନା ସଫଳ ହୋଇଛି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ଉପସଭାପତି ପ୍ରକାଶ ତ୍ରିପାଠୀ, ଜିଲ୍ଲା ସମ୍ପାଦକ ଅନିଲ ସାହାଣୀ, ବରିଷ୍ଠ ନେତା ଗୋକୁଳାନନ୍ଦ ରାଉତ, ଗଣେଶ ମହାକୁଡ, ପଞ୍ଚାୟତ ପର୍ଯ୍ୟବେକ୍ଷକ ଅମରେନ୍ଦ୍ର ମିଶ୍ର, ଗଣେଶ ମହାକୁଡ, ଅଜୟ ମହାନ୍ତି, ରମଣୀ ରଞ୍ଜନ ରାଉତରାୟ ପ୍ରମୁଖଙ୍କ ସହିତ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ମୋର ଅଭିନନ୍ଦନ, ଏଇଟା ସିମିଳିଆବାସୀ ଅଭିନନ୍ଦନ। ଆପଣମାନେ ଦେଖନ୍ତୁ, ଯେଉଁ ଏକ୍ଜାମ୍ପଲ୍ ଆମେ ସେଟ୍ କରୁଛୁ, ପଞ୍ଚାୟତର ହେଡ଼କ୍ୱାର୍ଟର୍ରେ ବ୍ୟାଙ୍କ କରାଯାଇଛି, SSG ଗୃହ କରାଯାଇଛି, କଲ୍ୟାଣ ମଣ୍ଡପ କରାଯାଇଛି, ପାର୍କ କରାଯାଇଛି, ଏହା ସମସ୍ତଙ୍କୁ ଆଜି ସିମିଳିଆବାସୀ ଲୋକାର୍ପିତ କରାଗଲା। ଦେଖନ୍ତୁ, ବହୁତ ପଞ୍ଚାୟତର କାର୍ଯ୍ୟ ବାକି ଅଛି, ଯାହା ଥିଲା ଲୋକମାନଙ୍କ ପାଇଁ ଉଚ୍ଛର କରାହେଲା, ଆଉ ଯାହା ରହିଛି ବହୁତ ଜଲ୍ଦି କରାଯିବ। ଦେଖନ୍ତୁ, ପ୍ରଥମେ ତ କଲ୍ୟାଣ ମଣ୍ଡପ କରାହେଲା, ଆଉ ଆମ ଛୋଟ ଛୋଟ କୁନି ପିଲାମାନେ ଚାଇଲ୍ଡ ପାର୍କ କରାହେଲା, ଆପଣଙ୍କର ବ୍ୟାଙ୍କ ଗୋଟେ କରାହେଲା, ମିନି ବ୍ୟାଙ୍କ କରାଗଲା, ମିଶନ ଶକ୍ତି ଗୃହ କଲା, ମିଶନ ଶକ୍ତିରେ ଯାହା ଦରକାର ଥିଲା ମିଶନ ଶକ୍ତି ଗୃହ କରାଗଲା, ଆଉ ଗୋଟେ ଛୋଟ ଷ୍ଟାଚ୍ୟୁଟି ମଧ୍ୟ କରାହେଇଛି ଲୋକମାନଙ୍କର ଦେଖାଇବା ପାଇଁ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ସହ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।